ବାପା ଭୋକ ସମ୍ଭାଳି ପାରୁନି, ଆଗକୁ ଟିକେ ଛାଡ଼ ମୋତେ। ହଁ ଭୋକ ଭୋକ ଦିଅ ଭାଇ, ଭଲ କିନ୍ତୁ ଗୋଟେ ଦିଅ। ମଉସା ଏଠି ଥରେ ଦିଆଯାଏ, ଦୁଇ ଥର ନୁହଁ। ନେଖିଛ ପେଟ ପୁରା ତ ହେଇପାରୁ ଲେଖା, ସେଥିରେ ଡାଲି ପାଣି ସର ସର ଦିଅ ବାପା, ଆଉ ଡଙ୍କିଟେ ଦିଅ। ଲୋକଙ୍କୁ କହି ଯିବ, ସେ ଛକକୁ ଛକୁ ଯିବି, ରଖ ରଖ। ହଁ କୁଆଡ଼େ ଯିବେ? ଆଗ ଛକକୁ ଯିବି, କେତେ ନେବୁ? 50 ଟଙ୍କା ପଡ଼ିବ। ହଁ 50, ହଉ ହଉ ଭାଇ, ମୋତେ ଟିକେ ସାହାଯ୍ୟ କର। ଇଏ ଅଟୋ ଚଲାଉଛି ନା ଉଡ଼ା ଉଡ଼ା ଜାହାଜ ଚଲାଉଛି, ବୁଝିଲ ଭାଇ? ଏ ଦୁନିଆରେ କ'ଣ ଭଲ ଭଲ ଲୋକ ନାହାନ୍ତି? କହୁଛି 50 ଟଙ୍କା ନେବ, ମୋ ଭାଇ କ'ଣ ମରିଗଲା? ଚାଲ ଭାଇ, ମୁଁ ଏପଟକୁ ଯିବି, ଆପଣ ଏଇଠିକୁ ନେଇ ଯାଆନ୍ତୁ। ହଁ ହଁ ରଖନ୍ତୁ ରଖନ୍ତୁ, ସେଇପଟକୁ ଟିକେ ଯିବି, ରଖନ୍ତୁ। ଟିକେ ଆଡଜଷ୍ଟ ହେଇ ଚାଲିଯାଆନ୍ତି ବୁଢ଼ା ଲୋକ। କି ଅଭଦ୍ର ଲୋକ କି? ଆଜ୍ଞା ପଛରେ ଟିକେ ଯିବା କଥା କହୁଛି, ଜାଣିପାରୁନ କି ପଛରେ ଗୋଟେ ସ୍ତ୍ରୀ ଲୋକ ବସିଛି? ନାଇଁ, ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି, ସେଇଠି ଟିକେ ଖପିଯିବି। ହଁ ହଁ ବସନ୍ତୁ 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 ବସନ୍ତୁ। ରଖ ରଖ ରଖ, ଭାରି ଗରମ, ଥଣ୍ଡା ଟିକେ ନେବା। ଏ ବାବା, ଆଚ୍ଛା ଏ ବୋତଲଟା ମୁଁ ସାଙ୍ଗରେ ନେଇଯିବି ବୋଲି ଭାବୁଛି। ହଁ ହଁ, ତାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ତେଲ ରଖିବି। ଘରକୁ ନେବ କି? ନା ପଛ ପଚାଉଛି, ପ୍ଲାଷ୍ଟିକ ବ୍ୟାନ ନିଅ। କ'ଣ 2000 ଟଙ୍କା? ହଁ ନାଇଁ ମୂଷା, ଚେଞ୍ଜ ହେବନି, ଆପଣ ଚେଞ୍ଜ ଦିଅନ୍ତୁ। ଆରେ ବାବା, ଯଦି ନାହିଁ କେଉଁଠୁ ନେଇକି ଆ? 2000 ଟଙ୍କା ରଖିଦେବି, ଆପଣଙ୍କୁ ଲିଷ୍ଟ ଧରେଇଦେବି। ମୁଣ୍ଡ ଠିକ ଅଛି? ହଁ ହଁ, ମୋ ମୁଣ୍ଡ ଠିକ ଅଛି, ମୁଁ ଓଡ଼ିଆ କହୁଛି। ଓଡ଼ିଆ କହୁଛ? ତୁ ମୋତେ ଚିହ୍ନିଛୁ? ହଁ ହଁ ଚିହ୍ନିଛୁ। ସେ ମୋତେ ଓଡ଼ିଆ ଓଡ଼ିଆ କଥା କହିଲାଣି, ମୋତେ କେତେ ପଇସା ଭାଇ, ତମର କେତେ ପଇସା ହେଲା? 26 ଟଙ୍କା ଦବୁ, ମୁଁ ଦଉଛି ମୁଷା 2000 ଟଙ୍କା ଦବୁ। ନେରେ ଭାଇ, ଆରେ ଟଙ୍କାଟା ବଡ ନୁହଁ, ମୋର ଇଜ୍ଜତଟା ବଡ। ଚାଲ ରହ ରହ ରହ, ତୁ କାହିଁକି ଦେବୁ? ଆପଣ ଯାଆନ୍ତୁ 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 ଯାଆନ୍ତୁ, ଆଲି କୋଠା ଦେଖେଇ ଦେବି। ହଁ ହଁ ଯାଆନ୍ତୁ, ଆଲି କୋଠା ତାକୁ ଦେଖେଇବି। ଆଇ ଆଗରେ ଡାହାଣକୁ ମାଡ଼ିକି ରହ। ଏଇଟା ଆପଣଙ୍କ ଘର? ହଁ ବାପା, କରଜ କରି କରିଛି। ଓହୋ, ରହୁଛି ବାପା। ଆଜ୍ଞା ଆସୁଛି ମୂଷା। ହଁ ତା ପଇସାଟା ରହିଗଲା, ହଁ ପରେ ନବ।